ବର୍ଷ ପୂର୍ବରୁ ସୁପୁତ୍ରପୁର ନାମକ ଗୋଟିଏ ଗାଁରେ ସୁବାସ ନାମକ ଗୋଟିଏ ପିଲା ତାର ବାପା ଓ ମାଙ୍କ ସହିତ ରହୁଥିଲା। ସେ ଦୁଇ ଜଣ ବହୁତ ପରିଶ୍ରମ କରି ସୁବାସକୁ ପଢ଼ାଉଥିଲେ। ଆଉ ସୁବାସ ବି ତାର ବାପା ଓ ମାର ପରିଶ୍ରମ ବିଷୟରେ ଭାବିକି ଚିନ୍ତା କରେ କି ଜଲ୍ଦି କିଛି ଗୋଟେ କାମ କରିକି ମା ବାପାଙ୍କ ସାହାରା ହେବାକୁ ପଡ଼ିବ। ଏହି କାରଣରୁ ସେ ଚାକିରି ଖୋଜିବାକୁ ସେ ପାଖରେ ଥିବା ବଜାରକୁ ଯାଏ। ଏମିତି ସେ ଦୁଇ ଦିନ ଜଣାଶୁଣା ଲୋକଙ୍କୁ କାମ ଲାଗି ପଚାରିବାକୁ ଲାଗେ, କିନ୍ତୁ ସମସ୍ତେ ନାହିଁ କୁହନ୍ତି। ତେବେ ସେ ଶେଷରେ ଗୋଟିଏ ପିଆଜ ବେପାର କରୁଥିବା ବୁଢ଼ା ଲୋକ ପାଖକୁ ଯାଇ କାମ ବିଷୟରେ ପଚାରେ। କ'ଣ ଦାଦା, ମୋତେ ତୁମ ଦୋକାନରେ କିଛି କାମ ମିଳିବ କି? ବୁଢ଼ା ବେପାରୀଟି କୁହେ, ମୋର ଛୋଟ ବେପାର ଅଟେ ପୁଅ, ତୁମକୁ କାମ ଦେବା ଲାଗି ମୋ ପାଖରେ କୌଣସି କାମ ନାହିଁ। ପୁଣି ସୁବାସ, ହଁ 2 ଦିନ ହେବ କାମ ଖୋଜୁଛି ଦାଦା, ହେଲେ କିଛି କାମ ମିଳୁନି, ଏଥିପାଇଁ ତୁମକୁ ପଚାରିଲି ଦାଦା। ଏହିପରି ବହୁତ ଦୁଃଖରେ କହିଲା। ପୁଣି ସେ ବୁଢ଼ା ବେପାରୀ କହିଲା, ଏଠି କାମ କରିବା ବଦଳରେ ତୁ କିଛି ବେପାର କରିନେ ପୁଅ। ପୁଣି ସୁବାସ କହିଲା, ମୋ ପାଖରେ ବେପାର କରିବା ଲାଗି ପଇସା କେଉଁଠୁ ଆସିବ ଦାଦା? ଏତେ ଯଦି ପଇସା ଥାନ୍ତା ମୁଁ ଚାକିରି ପାଇଁ ଏଣେ ତେଣେ କାହିଁ ପଚାରୁଥାନ୍ତି? ବୁଢ଼ା ବେପାରୀ ଟିକେ ଭାବିକି କହିଲା, ମୋର ବି କେହି ନିଜର ନାହାନ୍ତି। ସବୁଦିନ ମୁଁ ରୋଜଗାରରୁ କିଛି ମାତ୍ରାରେ ପଇସା ବଞ୍ଚେଇକି ରଖେ। ସେ ଟଙ୍କା ମୁଁ ତତେ ଦେବି, ସେଥିରେ ତୁ କିଛି ବେପାର ଆରମ୍ଭ କରିଦେ। କିନ୍ତୁ ଗୋଟିଏ ସର୍ତ୍ତରେ, ତୁ ଯେଉଁ ରୋଜଗାର କରିବୁ ସେଥିରୁ କିଛି ସେୟାର ମୋତେ ମିଳିବା ଦରକାର, ତେବେ ହିଁ ମୁଁ ଦେବି। ପରେ ସୁବାସ, ତୁମେ ମୋର ଏତେ ସାହାଯ୍ୟ କରୁଛ, ମୁଁ ସେଥିରୁ ଭାଗ କ'ଣ ପାଇଁ ଦେବିନି ଦାଦା? ଏବେ ତୁମେ ବି ଆମ ଘରକୁ ଆସି ଆମ ସହିତ ରୁହ ଦାଦା, ଯଦି ତୁମର କିଛି ଅସୁବିଧା ନାହିଁ ତ। ପୁଣି ବୁଢ଼ା କହିଲା, ଠିକ୍ ଅଛି ପୁଅ, ମୁଁ ତତେ ପଇସା ଦେବି। ସେ ପଇସାରେ ତୁ କେଉଁ ବେପାର କରିବୁ ତୁ ଧାର୍ଯ୍ୟ। ସୁବାସ ତା ଘରକୁ ଚାଲିଯାଏ। ସେହି ରାତିରେ ସେ ଶୋଇକି ଚିନ୍ତା କରେ କି ତାକୁ ଗୁପଚୁପ ବେପାର କରିବାର ଅଛି। ପରଦିନ ସକାଳୁ ସୁବାସ ମାର୍କେଟକୁ ଯାଇ ସେ ବୁଢ଼ା ବେପାରୀକୁ କହିଲା, ଦାଦା, ମୁଁ ଗୁପଚୁପ ବିକିବା ଲାଗି ଧାର୍ଯ୍ୟ କରିଛି। ପରେ ବେପାରୀ କହିଲା, ଠିକ୍ ଅଛି ପୁଅ, ଏ ନେ ତୁ ନିବେଶର ଟଙ୍କା, ଏଥିରେ ଭଲ ବ୍ୟବସାୟ କର। ପରଦିନ ସୁବାସ ଗୁପଚୁପ ଠେଲା ଲଗାଏ। କାହିଁକି ନା ସେ ବଜାରରେ ଗୋଟେ ହେଲେ ବି ଗୁପଚୁପ ଦୋକାନ ନଥିଲା। ସେଥିଲାଗି ଛୋଟ ହୁଅନ୍ତୁ କି ବଡ଼, ସମସ୍ତେ ସୁବାସ ପାଖକୁ ହିଁ ଯାଆନ୍ତି ଗୁପଚୁପ ଖାଇବା ଲାଗି। ସେହି ମାର୍କେଟରେ ସୁಬ್ಬಯ್ୟ ନାମକ ଗୋଟିଏ ବେପାରୀ ଥିଲା। ତାକୁ ଏଇ କଥାର ଗର୍ବ ଥିଲା କି ତାଠାରୁ ଧାର ନ ନେଇ କେହି ବି କେବେ ବି ମାର୍କେଟରେ ଦୋକାନ କରିପାରିବେ ନାହିଁ। ସେ ସବୁବେଳେ ଏଇଆ ଭାବୁଥିଲା କି ଏ ପୁରା ବଜାରରେ ସମସ୍ତଙ୍କୁ ମୋ ପାଖକୁ ଆସିବାକୁ ପଡ଼ିବ। ଏଥିପାଇଁ ସେ ସବୁବେଳେ ସେହି ବଜାରରେ ଥିବା ସବୁ ଦୋକାନକୁ ଯାଇ ତାର ବଟି ନେଇ ସେହି ଦୋକାନରେ ଥିବା ଯେକୌଣସି ଜିନିଷ ତାକୁ ପସନ୍ଦ ଆସେ ସେ ଜିନିଷ ନେଇ ସେଠାରୁ ଚାଲିଯାଏ। ସେ କେବେ ହେଲେ ବି କୌଣସି ଜିନିଷର ପଇସା ପାଖରେ ବିନା ତାଠାରୁ ପଇସା ନେଇ ଭଲ ବେପାର କରୁଥିବା ସୁବାସର ବେପାର ଦେଖି ତାକୁ ବିଲକୁଲ ଭଲ ଲାଗେ ନାହିଁ। ଏତିକି ନୁହେଁ, ସୁಬ್ಬಯ್ୟକୁ ଗୁପଚୁପ ଖାଇବାର ବି ବହୁତ ମନ ଥିଲା। ଯେମିତି ସମସ୍ତଙ୍କ ଠାରୁ ମାଗଣାରେ ନିଏ, ସେମିତି ସେ ସୁବାସଠାରୁ ନେଇପାରିବନି ବୋଲି ଚିନ୍ତା କଲା। ଏଥିପାଇଁ ତାକୁ ସେଠାକୁ ଯିବାକୁ ଅସୁବିଧା ହେଉଥିଲା। ଏଥିପାଇଁ ସେ ଭାବିଲା କି କ'ଣ କଲେ ସେ ମୋ ପାଖକୁ ଆସିବ ଓ ମୋ ଠାରୁ ପଇସା ନେଇ ଦୋକାନ ଖୋଲିବ। ପରେ ତାଙ୍କୁ ଗୋଟେ ଉପାୟ ଦେଖାଗଲା, ଯଦି ଇଏ ସୁବାସର ଦୋକାନରୁ କୌଣସି ବି ଜିନିଷ ହଜିଯାଏ, ତେବେ ତାକୁ ଜିନିଷ କିଣିବା ପାଇଁ ସେ ପଇସା ନେବା ଲାଗି ମୋରି ପାଖକୁ ଆସିବ। ସେତେବେଳେ ମୁଁ ତାକୁ ପଇସା ଧାର ଦେଇକି ଯେତେ ମନ ସେତେ ଗୁପଚୁପ ଖାଇବି। ଏହା ଭାବି ସେହି ରାତିରେ ସୁବାସ ଦୋକାନରୁ ସବୁତକ ଜିନିଷ ଚୋରି କରି ନେଇଗଲା। ପରଦିନ ଯେତେବେଳେ ସୁବାସ ନିଜ ଦୋକାନ ଖୋଲେ, ସେତେବେଳେ ଦେଖିଲା କି ଦୋକାନରେ ରୋଷେଇର କିଛି ବି ଜିନିଷ ନାହିଁ। ସେ ଏହା ଦେଖି ବହୁତ ଚିନ୍ତାରେ ପଡ଼ିଗଲା। କିଛି ସମୟ ପରେ ସେ ବୁଢ଼ା ବେପାରୀ ସେଠାକୁ ଆସେ। ବୁଢ଼ା ବେପାରୀ ସବୁ କଥା ଶୁଣିବା ପରେ କହିଲା, ହଉ ପୁଅ, ଏବେ ଚିନ୍ତା କରିକି କିଛି ଫାଇଦା ନାହିଁ। ଆଗ ଇଏ ଚିନ୍ତା କରିକି ଜିନିଷ କେଉଁଠାରୁ ଆଣିବୁ। ପରେ ସୁବାସ
ବେପାର ଆରମ୍ଭ କରିବାର କିଛି ଦିନ ହେଇଛି ଦାଦା। ଏଥିପାଇଁ ମୁଁ କିଛି ବି ଟଙ୍କା ବଞ୍ଚେଇ ପାରିନି। ଏବେ କ'ଣ କରିବି ମୁଁ? ଠିକ୍ ଏତିକି ବେଳେ ସୁବାସ ସେଠାରେ ପହଞ୍ଚିଲା ଓ କହିଲା, ହଁ ଏତିକି କଥା, ଯାହା ଗଲା ସେ ଗଲା, ଏଥିଲାଗି ଚିନ୍ତା କରିବାର କ'ଣ ଅଛି? ସେ ଜିନିଷ କିଣିବାର ଖର୍ଚ୍ଚ ମୁଁ ଦେବି, କିନ୍ତୁ ଜଲ୍ଦି ନିଜ କାମ ଆରମ୍ଭ କରିନିଅ। ସୁବା ବିଷୟରେ କିଛି ନ ଜାଣି ସେ ବୁଢ଼ା ବେପାରୀ କିଛି କହିବା ପୂର୍ବରୁ ସୁବାସ କହିଲା, ବହୁତ ଧନ୍ୟବାଦ ଠିକ୍ ସମୟରେ ମୋତେ ସାହାଯ୍ୟ କରିଥିବାରୁ। ପରେ ସୁବାସକୁ ସବୁ କଥା ଜଣାଇଲା। ପରେ ବୁଢ଼ା ବେପାରୀ ସୁବାସକୁ ତାର ପୁରୁଣା କର୍ତ୍ତୃତ୍ୱ ବିଷୟରେ ସବୁ କହିବା। ସୁବାସ ପୁଣି ନିଜ ବେପାର ଆରମ୍ଭ କରିଦିଏ। ସନ୍ଧ୍ୟା ପରେ ସୁବାସ ପାଖକୁ ଆସି କହିଲା, ପୁଅ ଗୋଟେ ପ୍ଲେଟ୍ ଗୁପଚୁପ୍ ଦେ ତ। ପରେ ସୁବାସ ତାକୁ ଗୋଟେ ପ୍ଲେଟ୍ ଗୁପଚୁପ୍ ଦେଲା। ସେ ପୁଣି ଆଉ ଗୋଟେ ପ୍ଲେଟ୍ ଗୁପଚୁପ୍ ମାଗିଲା। ଏହିପରି ସେ 4 ପ୍ଲେଟ୍ ଗୁପଚୁପ୍ ଖାଇଦେଲା ଓ କହିଲା, ଆରେ ପୁଅ ସୁବାସ, ଆଜି ଯେତିକି ପଇସା ମୋତେ ଦେବାର ଅଛି ତାର ଅଧା ଗୁପଚୁପ୍ ଖାଇଦେଲି ବୋଲି ଭାବ, ଆଉ ଅଧା ପଇସା ମୋତେ ଦେ। ଏହିପରି ପ୍ରତିଦିନ ସୁବାସର ଦୋକାନକୁ ଯାଏ, ଗୁପଚୁପ୍ ଖାଏ ଓ ପଇସା ନେଇ ଚାଲି। ସୁବାସ ନଦୀ ପାଖରେ ଥିବା ଗୋଟିଏ ଗଛ ମୂଳରେ ବସିଥାଏ। ଏତିକି ବେଳେ ସେ ରାସ୍ତାରେ ଯାଉଥିବା ଜଣେ ସାଧୁ ସୁବାସକୁ କହିଲେ, ପୁଅ କ'ଣ ହେଇଛି ତୋର? ଏତିକିରେ ସୁବାସ ସେ ସବୁ ଅସୁବିଧା କଥା ସାଧୁଙ୍କୁ ଜଣାଇଲା। ପୁଣି ସାଧୁ କହିଲେ, ବାସ୍ ଏତିକି? ଏହା କହି ତାଙ୍କ ବ୍ୟାଗରୁ ଗୋଟିଏ ପ୍ଲେଟ୍ କାଢ଼ି ସୁବାସକୁ ଦେଲେ ଓ କହିଲେ, ସୁବାସ, ଇଏ ଗୋଟିଏ ମାୟାବୀ ପ୍ଲେଟ୍ ଅଟେ। ଏଥିରେ ଯାହା ବି ରଖ, ଏ ପ୍ଲେଟ୍ରୁ କେବେ ବି ଜିନିଷ ସରେ ନାହିଁ। ଏ ପ୍ଲେଟ୍ ଗୋଟିଏ ପରେ ଗୋଟିଏ ଜିନିଷ ଦେଇ ଚାଲିବ, କିନ୍ତୁ ଇଏ ଥରେ ମାତ୍ର କାମ କରିବ। ୟାକୁ ଠିକ୍ ସମୟରେ ବ୍ୟବହାର କରିବ। ପରେ ସୁବାସ ତାକୁ ଧନ୍ୟବାଦ ଜଣାଇ ପ୍ରଣାମ କରେ। ପରେ ସେ ଦୁଇ ଜଣ ନିଜ ନିଜ ରାସ୍ତାରେ ଚାଲିଯାଆନ୍ତି। ପରଦିନ ସୁବାସ ସବୁଦିନ ଭଳି ନିଜ ଦୋକାନ ଚଳାଉଥିଲା। ସବୁଦିନ ଭଳି ସୁବା ସେଠାକୁ ଆସି ଗୁପଚୁପ୍ ଖାଇବାକୁ ଲାଗିଲା। ପରେ ସୁବାସ କହିଲା, ହଁ ଆଜ୍ଞା ଗୁପଚୁପ୍ ଦେବି, ହେଲେ ଆଜି ଗୋଟିଏ ସର୍ତ୍ତରେ। ଓ ସର୍ତ୍ତ କହିଲା, ମୁଁ ଗୋଟିଏ ପ୍ଲେଟ୍ରେ ଯେତେ ଗୁପଚୁପ୍ ଦେବି ତାକୁ ବିନା ଛାଡ଼ି ପୁରା ଆପଣଙ୍କୁ ଖାଇବାକୁ ପଡ଼ିବ। ଯଦି ଆପଣ ଖାଇଦିଅନ୍ତି ତେବେ ସବୁବେଳେ ମୁଁ ଆପଣଙ୍କୁ ଦ୍ୱିଗୁଣା ଗୁପଚୁପ୍ ଦେବି, ଆଉ ଯେଉଁ ଅର୍ଥ ମୁଁ ଆପଣଙ୍କୁ ଦିଏ ତାହା ବି ଦ୍ୱିଗୁଣା ଦେବି। ଯଦି ନ ଖାଇପାରିଲେ ତେବେ ଆପଣ ମୋ ଠାରୁ କିଏ ମାର୍କେଟର କୌଣସି ଲୋକଙ୍କ ଠାରୁ କୌଣସି ଜିନିଷ ମାଗଣାରେ ନେବେ ନାହିଁ। କ'ଣ ସର୍ତ୍ତରେ ରାଜି ତ? ପରେ ସୁବା ଟିକେ ମନେ ମନେ ଚିନ୍ତା କଲା। କହିଲା, ଓଃ ଗୋଟେ ପ୍ଲେଟ୍ ଗୁପଚୁପ୍ ମୁଁ କ'ଣ ଖାଇପାରିବିନି? ହଁ ଠିକ୍ ଅଛି, ମୁଁ ସର୍ତ୍ତରେ ରାଜି। ପରେ ସୁବାସ ସେହି ମାୟାବୀ ପ୍ଲେଟ୍କୁ କାଢ଼ି ସେଥିରେ ଗୁପଚୁପ୍ ଦେଲା। ସୁବା ଏଥିରୁ ଯେତିକି ଗୁପଚୁପ୍ ଖାଉଥିଲା ସେତିକି ଗୁପଚୁପ୍ ପୁଣି ଆସିଯାଉଥିଲା। ଏହିପରି ସୁବାର ପେଟ ଫୁଲ୍ ହେଇଗଲା। ସେ ପେଟକୁ ଧରି ସେଠାରୁ ଦୌଡ଼ି ପଳାଇଗଲା। ପରେ ସେ ମାର୍କେଟର ସବୁ ଲୋକ ସୁବାସକୁ ଧନ୍ୟବାଦ ଜଣାଇଲେ। ତ ପିଲାମାନେ ଗପଟି କେମିତି ଲାଗିଲା? ଯଦି ଗପଟି ଭଲ ଲାଗେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମ ଚ୍ୟାନେଲ ଓଡ଼ିଆ ପର୍ଦା।